ଜୟ ଭୋଲେନାଥ। ମୁଁ ଘରକୁ ପଳେଇ ଆସିଛି ଫାଇନାଲି ଆଜି ଘରେ। କିନ୍ତୁ କାଲି ମୁଁ ବସ୍ରେ ଯେହେତୁ ଆସିଲି, ବସ୍ରେ ଆସିଲେ ମୋର ତ ମାନେ ବାନ୍ତି ପ୍ରୋବ୍ଲେମ୍ ଅଛି, ସେଥିଲାଗି ଦେହ ପୁରା ଖରାପ ହେଇଯାଇଥିଲା। ସେଥିଲାଗି କାଲି କିଛି ବି ଭିଡ଼ିଓ ମାନେ ବ୍ଲଗ୍ ବି କରିବାର ନାହିଁ। ତ ଟ୍ରାଏ କରିବି ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ କରିବା ପାଇଁ, କାହିଁକିନା ମୋତେ ବହୁତ ଜଣ କହିଲେଣି କି କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ। ଟ୍ରାଏ କରିବି କରିବାକୁ କଣ୍ଟିନ୍ୟୁ ୟା ପରଠୁ। ତାପରେ ମୁଁ ଆଜି ଯାଇଥିଲି ରୋଷେଇ କରିବାକୁ। ଏଠି ମୁଁ ବାଇଗଣ ଭାଜିବି ଆଜି ପାଇଁ ନୁନରେ ଖାଇବାକୁ। ବାଇଗଣ ଭାଜିବା ପାଇଁ ମୁଁ ଏଠି ବାଇଗଣକୁ ଭଲସେ ଧୋଇ ନେଇ ଏମିତି ଗୋଟେ ଗୋଟେ, ଏମିତି ଗୋଟେ ଗୋଟେ କରିକି ଭଲରେ ତାକୁ ଧୋଇ ନେବେ, ପତଳା ପତଳା କାଟିକି। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ତା ଦେହରେ ହଳଦୀ ଅନୁସାରେ ଲୁଣ, ଏଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏଠି ତେଲ ଗରମ କରିନେଇଥିଲି। ଏମିତି ଗୋଟେ ପରେ ଗୋଟେ ଛାଣିଦେବେ ତେଲରେ। ଏଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏଠି ତେଲ ଗରମ କରିନେଇଥିଲି। ଏମିତି ଗୋଟେ ପରେ ଗୋଟେ ଛାଣିଦେବେ ତେଲରେ। ଏଠି ଦେଖନ୍ତୁ, ମୋର ହେଇଯାଇଛି ବାଇଗଣ ଭଜା ହେଇଗଲା, ଭାତ ହେଇଗଲା। ଏବେ ଡାଲି ସିଝେଇବା ପାଇଁ ବସେଇ ଦେଇଛି। ଝାଳରେ ଝାଳରେ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି ଗରମରେ। ତାପରେ ରୋଷେଇ ସାରିକି ମୁଁ ଆସିଯାଇଥିଲି ଖାଇବାକୁ। ଖାଇବାରେ ଆଜି ପଖାଳ, ପିଆଜ, ଆଚାର, ବାଇଗଣ ଭଜା, ବଡ଼ି ଚୁରା। ତ ସବୁ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ମାନେ ଲଞ୍ଚ ସାରିକି ଶୋଇକି ଉଠୁ ସବୁ କାମ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ମୁଁ ଛାତ ଉପରକୁ ଆସିଛି ଦେଖନ୍ତୁ, କାହିଁକିନା ତଳେ ବହୁତ ଗରମ ହେଉଛି, ସେଥିଲାଗି ଛାତ ଉପରେ ଟିକେ ଥଣ୍ଡା ଲାଗୁଛି। ଦେଖନ୍ତୁ, ଏଇଟା ଆମ ଗାଁର, ମାନେ ଆମ ସାହିର ଭ୍ୟୁ। ଏଇଟା ଆମ ପୁରା ସାହି, ଆମ ଛାତ ଉପରେ ପୁରା ଦେଖା ହେଇଯାଉଛି। ଏପଟ ସାଇଡ୍, ସେପଟରେ।